ଭାରତ ଏବେ ଯେତିକି ଚିନ୍ତିତ ନିଜ ପାଇଁ ସେତିକି ଚିନ୍ତିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ରଖିଥିବା ରାଷ୍ଟ୍ର ପାଇଁ। କାରଣ ସେମାନଙ୍କର ଗତିମତିରେ ପରିବର୍ତ୍ତନ ହିଁ ବେଳେବେଳେ ଭାରତକୁ ଏମିତି ଚିନ୍ତାରେ ପକାଇ ଦେଉଛି ଯେ ଭାରତ ଠିକ୍ କରି କୌଣସି ରଣନୀତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ନୂଆ ଏକ ସମସ୍ୟା ଭାରତ ସାମ୍ନାରେ ଠିଆ ହୋଇଯାଉଛି। ଗୋଟିଏ ପଟେ ଆରବ ରାଷ୍ଟ୍ର ହୋଇଥିବା ବେଳେ ଅନ୍ୟପଟେ ମିଆଁମାର। ତେବେ ମିଆଁମାର ଘଟଣା ସମ୍ପର୍କରେ ଆମେ ଜାଣିଛେ, କିନ୍ତୁ ବର୍ତ୍ତମାନ ଆରବ ଦେଶରେ ଯେଉଁଭଳି ଭାବରେ ରଣନୀତି ବଦଳିଛି, ଏହି ରଣନୀତି ହିଁ ଭାରତକୁ ଏବେ ଚିନ୍ତାରେ ପକାଇ ଦେଇଛି। କାରଣ ଏହାର ଅଧିକାଂଶ ରାଷ୍ଟ୍ର ସହ ଭାରତ ଓତପ୍ରୋତ ଭାବରେ ଜଡ଼ିତ। ଇରାନ ଇସ୍ରାଏଲ ଉଭୟ ଭାରତର ବନ୍ଧୁ, କିନ୍ତୁ ଇରାନ କ୍ରମାଗତ ଭାବରେ ଇସ୍ରାଏଲ ଉପରେ ଷଡ଼ଯନ୍ତ୍ର କରି ଚାଲିଛି। ସେପଟେ ଭାରତ ଇରାନରେ ଚାହବାର ପ୍ରୋଜେକ୍ଟ ନିବେଶ କରିସାରିଛି। ଏମିତିରେ ଇରାନର କ୍ଷତି ହେଲେ ମଧ୍ୟ ଭାରତ ଚିନ୍ତାରେ, ଏବଂ ଇସ୍ରାଏଲ ଭଳି ଦେଶର ଯେକୌଣସି କ୍ଷତି ମଧ୍ୟ ଭାରତର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଏହା ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିବ। କିନ୍ତୁ ଏବେ ସଦ୍ୟତମ ଯେଉଁ ଘଟଣା ସାଉଦି ଆରବକୁ ନେଇ ଘଟିଛି, ଏଥିରେ ଭାରତ ଆହୁରି ଚିନ୍ତିତ ହୋଇଯାଇଛି ଏବଂ ଚିନ୍ତିତ ହୋଇଛି ଓପେକ୍ ବା ତେଲ ପାଇଁ। ଓପେକ୍ ସଂଗଠନରେ ପ୍ରଡକ୍ସନ କମ୍ ନ କରିବା ପାଇଁ ବାରମ୍ବାର ଭାରତ ଓପେକ୍ କଣ୍ଟ୍ରିମାନଙ୍କୁ ଦେଶମାନଙ୍କୁ ଚେତାବନୀ ଦେଇଥିଲା। କାରଣ ପ୍ରଡକ୍ସନ କମ୍ କଲେ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଇବ, ଏବଂ ତୈଳ ଉପରେ ନିର୍ଭର କରୁଥିବା ଦେଶମାନେ ମହାବିପତ୍ତିରେ ପଡ଼ିଯିବେ। ଏ କଥାକୁ ଅନ୍ଦାଜ କରି ଭାରତ ଆଗରୁ ହିଁ ଓପେକ୍ ଦେଶମାନଙ୍କୁ ତୈଳ ଦର ବା ତୈଳ ଉତ୍ପାଦ କମ୍ ନ କରିବା ପାଇଁ ବାରମ୍ବାର ତାଗିଦ କରିଆସିଛି। ଏ ବିଷୟରେ ୟୁଏନ୍ଏସ୍ସିରେ କଥାବାର୍ତ୍ତା କରିଛି, ଓପେକ୍ ସଂଗଠନକୁ ନିବେଦନ କରିଛି, ଆଦି ଇତ୍ୟାଦି ବହୁ ପ୍ରକାର ଭାରତ ଯେତେ ସମ୍ଭବ ଏହି ଦେଶମାନଙ୍କୁ ମନେଇବା ପାଇଁ ପଦକ୍ଷେପ ଉଠାଇଛି। କିନ୍ତୁ ବାଇଡେନ୍ ଆସିବା ପରେ ଆରବ ଦେଶମାନଙ୍କରେ ଯେଉଁ ବିଦେଶ ନୀତି ରଣନୀତି ବଦଳିଛି, ଏହା ଭାରତର ଚିନ୍ତା ବଢ଼ାଇ ଦେଇଛି। ଆଗରୁ କହିଛି ଇରାନ ଇସ୍ରାଏଲ କଥା, ଏବେ କିନ୍ତୁ ଆସିଛି ସାମ୍ନାକୁ ସାଉଦି ଆରବ କଥା। ସାଉଦି ଆରବ ଉପରେ ଜୋରଦାର ହମଲା ହୋଇଛି, ହମଲା କରିଛନ୍ତି ହୁତି ବିଦ୍ରୋହୀମାନେ। ୟେମେନର ହୁତି ବିଦ୍ରୋହୀମାନେ ବାରମ୍ବାର ସାଉଦି ଆରବକୁ ହିଁ ଟାର୍ଗେଟ୍ କରି ଆସିଛନ୍ତି। ତେବେ ବାଇଡେନ୍ ଯେତେବେଳେ ରାଷ୍ଟ୍ରପତି ହେଲେ, ତାଙ୍କ କଥାରୁ ଏହା ଜଣାପଡ଼ିଲା କି ସାଉଦି ଆରବ ଉପରେ ବାଇଡେନ୍ ଖୁସି ନୁହନ୍ତି, ଏବଂ ଇରାନ ଉପରେ ସମଝୋତା କରିବା ପାଇଁ ବାଇଡେନ୍ ପ୍ରସ୍ତୁତ ଅଛନ୍ତି। ଏହି ବୟାନର ଅନ୍ଦାଜ ହିଁ ଇରାନ ସମର୍ଥିତ ଉଗ୍ରବାଦୀମାନଙ୍କୁ ସାଉଦି ଆରବ ବିରୋଧରେ ମତେଇବା ପାଇଁ ଯଥେଷ୍ଟ ଥିଲା। ଫଳରେ ୟେମେନର ହୁତି ବିଦ୍ରୋହୀମାନେ 14 ଡ୍ରୋନ୍ ଏବଂ 4 ମିସାଇଲ୍ ଜରିଆରେ ସାଉଦି ଆରବ ଉପରେ ଭୟଙ୍କର ହମଲା କରିଛନ୍ତି, ଏବଂ ସବୁଠୁ ବଡ଼ ତୈଳ ଭଣ୍ଡାର ଆରାମକୁ ଉପରେ ମିସାଇଲ୍ ମାଡ଼ ହୋଇଛି, ଏବଂ ଏହାର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଏଥିରେ କାର୍ଯ୍ୟ ବନ୍ଦ ରହିଛି, ଏବଂ ଏହି କାର୍ଯ୍ୟ ବନ୍ଦ ହେବା ହିଁ ତୈଳ ଦରକୁ ବଢ଼ାଇବା ପାଇଁ ଯଥେଷ୍ଟ। ତେଲ ବିକି ନିଜର GDPକୁ ବଢ଼ାଉଥିବା ସାଉଦି ଆରବ ଉପରେ ହୁତି ବିଦ୍ରୋହୀମାନେ କ୍ରମାଗତ ଆକ୍ରମଣ କରିଚାଲିଥିଲେ, ଏବଂ ଏହି ଆକ୍ରମଣର ଯେଉଁ ପରିଣାମ ସାମ୍ନାକୁ ଆସିଛି ଏଥିରେ ପ୍ରଭୂତ କ୍ଷତି ହୋଇଛି ସାଉଦି ଆରବର। ତେବେ ଡ୍ରୋନ୍ ହମଲା ଏବଂ ମିଜାଇଲ୍ ମାଡ଼ରେ ଛିନ୍ଛତ୍ର ହୋଇଯାଇଛି ଆରାମକୋ କମ୍ପାନୀର ଅନେକ ଅଞ୍ଚଳ। ତୈଳ ଉତ୍ପାଦନ ବନ୍ଦ ରହିଛି, ଏବଂ ଯାହାକି ତୈଳ ଦର ବୃଦ୍ଧି କରିବାରେ ଏକ ବ୍ୟାପକ ପରିବେଶ ସୃଷ୍ଟି କରିଛି, ଏବଂ ଭାରତ ଏଥିପ୍ରତି ଚିନ୍ତିତ ହେବା ସ୍ୱାଭାବିକ କଥା। ତେବେ ଆଗକୁ ସାଉଦି ଆରବ ଏହି ଘଟଣାକୁ କେମିତି ଅନ୍ଦାଜରେ ଗ୍ରହଣ କରୁଛି ସେ କଥା ଜଣାପଡ଼ିବ। କିନ୍ତୁ ସମ୍ପ୍ରତି ପାକିସ୍ତାନ କଥା ଦେଖିଲେ, ପାକିସ୍ତାନରେ ଯେଉଁଭଳି ଏବେ ବୱାଲ ମଚିଛି, ଏହାକୁ ଇମ୍ରାନ ଖାନ କେମିତି ସମାଧାନ କରିବେ ସେ କଥାର ବାଟ ଖୋଜୁଛନ୍ତି। କାରଣ ସବୁଠୁ ବଡ଼ କଥା, ଯେକୌଣସି ମୁସଲମାନ ଦେଶ ଉପରେ ଯେକୌଣସି ଟିପ୍ପଣୀ ଦେଲେ, ବୟାନବାଜି କଲେ ବା ସେଭଳି କିଛି ଘଟଣା ଘଟିଲେ, ସବୁଠୁ ଆଗରେ ତୁର୍କୀ ଏବଂ ପାକିସ୍ତାନ ପ୍ରତିକ୍ରିୟା ଜାହିର କରିଥାନ୍ତି। ଫ୍ରାନ୍ସର ଉଦାହରଣ ନିଆଯାଉ, ଇମାନୁଏଲ ମେକ୍ରନ୍ଙ୍କର କିଛି ନୀତି ନିୟମକୁ ଏହି ଦେଶମାନେ କଡ଼ା ବିରୋଧ କରିଥିଲେ। ଅପରପଟରେ ସାଞ୍ଜିଆଙ୍ଗ ପ୍ରାନ୍ତ ଚୀନରେ ଉଇଗର ମୁସଲମାନମାନଙ୍କୁ ଯେଉଁଭଳି ଭାବରେ ଅନୁମାସିକ ଅତ୍ୟାଚାର ଚୀନ କରିଚାଲିଛି, ଏ ବିଷୟରେ କିନ୍ତୁ ତୁର୍କୀ ନା ପାକିସ୍ତାନ କେହି ମୁହଁ ଖୋଲୁନାହାନ୍ତି। ଏବେ ସେମିତି ଏକ ନିଦର୍ଶନ ଆସି ପହଞ୍ଚିଛି ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଏ ଭିଡ଼ିଓକୁ ଦେଖନ୍ତୁ, ଏଠାରେ ଜଣେ ଚୀନ ଯୁବତୀ ଡ୍ୟାନ୍ସ କରୁଥିବାର ଆପଣ ଦେଖିବେ, କିନ୍ତୁ ଏହା ସିନ୍ଜିଆଙ୍ଗ ପ୍ରାନ୍ତର ଜଣେ ଚୀନୀ ଯୁବତୀ ଯିଏକି ନୃତ୍ୟରତ। ତେବେ ଏଇ ଯେଉଁ ଚାଇନିଜ୍ ଯୁବତୀ ଜଣଙ୍କ ସିନ୍ଜିଆଙ୍ଗ ପ୍ରାନ୍ତର ବୋଲି ମୁଁ ଆଗରୁ କହିଛି, ଏବେ ଏହି ଯୁବତୀ ଜଣଙ୍କର ଫଟୋକୁ ଟ୍ୱିଟରରେ ପ୍ରକାଶ କରିଛନ୍ତି ପାକିସ୍ତାନ ଭିତରେ ରହୁଥିବା ଚୀନୀ ରାଜନୈତିକ ଜେନ୍ ହାକିଂ। ସେ ଟ୍ୱିଟର ଜରିଆରେ ଏହା କହିବାକୁ ଚାହିଁଛନ୍ତି କି ନିଜର ହିଜାବକୁ ଉଠାଇ ଦିଅ, ମୁଁ ତମ ଆଖି ଦେଖିବା ପାଇଁ ଚାହେଁ।
ବାସ୍ ଏହି ଟ୍ୱିଟରରେ ଯେମିତି ଭାବରେ ବୋଭାଲ ମଚେଇଛି, ଏହା ଖୋଦ୍ ପାକିସ୍ତାନ ଭିତରେ ଚିରି ରାଜନୈତିକଙ୍କର ଟ୍ୱିଟରରେ ଏଭଳି ଘଟଣା ପ୍ରକାଶ ପାଇବା ସମସ୍ତଙ୍କୁ ଚକିତ କରିଦେଇଛି। ସିଞ୍ଜିଆଙ୍ଗ ପ୍ରାନ୍ତରେ ଉଇଗର ମୁସଲମାନ ମାନେ ରହୁଥିବା ସମସ୍ତେ ଜାଣିଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର ହେବା ଜାଣିଛନ୍ତି, କିନ୍ତୁ ପାକିସ୍ତାନ ଭିତରେ ଚୀନ ରାଜନୈତିକଙ୍କର ଏଭଳି ଟ୍ୱିଟର ଆକାଉଣ୍ଟରେ ଏଇ ଯେଉଁ ବୟାନବାଜି ଆସିଛି, ଏହାକୁ ନେଇ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଯାଇଛି। ତଥାପି ସବୁଠୁ ବଡ଼ କଥା ହେଲା, ଏଯାଏ ଇମ୍ରାନ ଖାନ ଚୁପ୍ ରହିଛନ୍ତି। ତେଣୁ ପାକ୍ ରାଜନୈତିକ ନେତାମାନେ ଚୀନି ରାଜନୈତିକ ନେତାମାନଙ୍କ ପାଖରେ କେତେ ଶରଣ ପଶିଛନ୍ତି ଏଥିରୁ ଅନୁମାନ କରିହେଉଛି। ଏହାକୁ ଅବଶ୍ୟ ବୁଦ୍ଧିଜୀବୀମାନେ ଗ୍ରହଣ କରିନାହାନ୍ତି, କିନ୍ତୁ ସିଞ୍ଜିଆଙ୍ଗ ପ୍ରାନ୍ତରରେ ମଣିଷମାନଙ୍କର ଓଜନ କେତେ, ସେମାନଙ୍କୁ କେଉଁ ନଜରରେ ଦେଖାଯାଉଛି, ତାହା ଏହି ଟ୍ୱିଟର ଆକାଉଣ୍ଟରେ ସ୍ପଷ୍ଟ ହୋଇସାରିଛି। ଆଗକୁ ଏ ଦିଗରେ ଇମ୍ରାନ ଖାନ କ'ଣ ପଦକ୍ଷେପ ନେବେ ସେ କଥା ଅଲଗା କଥା, କିନ୍ତୁ ଚୀନ ପାକିସ୍ତାନ ଭିତରେ ରହି ପାକିସ୍ତାନର ଯେଉଁ ଘଟଣା ଏବେ ଘଟେଇଛନ୍ତି ଏହି ଟ୍ୱିଟର ଆକାଉଣ୍ଟ ଜରିଆରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ତାହା ଅତ୍ୟନ୍ତ ଲଜ୍ଜାକର ବିଷୟ ହେଲେ ମଧ୍ୟ ଏହା ଯେହେତୁ ଚୀନ ଏବଂ ପାକିସ୍ତାନର ଆନ୍ତରୀଣ ମାମଲା, ତଥାପି ମାନବାଧିକାରକୁ ଯଦି ପ୍ରସଙ୍ଗ କରାଯାଏ, ତାହେଲେ ଯେଉଁ ପାକିସ୍ତାନ ଏବଂ ତର୍କୀ ଫ୍ରାନ୍ସର ନୀତି ନିୟମ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ସେମାନେ ଏବେ ଚୁପ୍ କାହିଁକି, ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏହି ଘଟଣାରୁ ସ୍ପଷ୍ଟ ଅନୁଭୟ ହେଉଛି ଯେ ଚୀନ କେତେ ମାତ୍ରାରେ ପାକିସ୍ତାନକୁ ପ୍ରଭାବିତ କରିଛି ଏବଂ ପାକିସ୍ତାନ କେତେ ମାତ୍ରାରେ ଚୀନର ଶରଣ ପଶିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ରେ ବସେ କଥା ତ ଦେଖିବା ବାକି ରହିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଭଳି ଘଟଣା ଘଟିବା ବେଳେ ଯଦିଓ ୟୁଏନ୍ରେ ଏହାର ପ୍ରତିକ୍ରିୟାକୁ ବାରମ୍ବାର ଦୋହରାଯାଇଛି, ୟୁଏନ୍ ମାନବାଧିକାର ପ୍ରସଙ୍ଗ ଉଠାଇଛି, ମାନବାଧିକାର ଯେଉଁ ସେଲ୍ ରହିଛି ଏ ମଧ୍ୟ ଏ ମାନବାଧିକାର ପ୍ରସଙ୍ଗକୁ ଉଠାଇଛି, ତଥାପି ବି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ବିଷୟରେ କ'ଣ ପଦକ୍ଷେପ ନେବେ ତାହା ଜାଣିବାକୁ ବାକି ରହିଲା। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି, କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ। ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ, ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ, ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର ଗୁରୁବାର ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।